ସୁନାଚୋର ଜନ୍ଦା, କ୍ଷୁଦ୍ର ସୁନା ସ୍ମଗ୍ଲର, ଲୁଟେରା ସାଜିଛନ୍ତି ଜନ୍ଦା ଗ୍ୟାଙ୍ଗ। ତଦନ୍ତ କରିବ କିଏ? ବିଶ୍ୱର ସବୁଠୁ କ୍ଷୁଦ୍ର ଜୀବ ଜନ୍ଦା ଆଉ ପିମ୍ପୁଡ଼ି, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ଏମାନେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ସବୁବେଳେ ଦଳବଦ୍ଧ ହୋଇ କରିଥାନ୍ତି। ହେଲେ ଆମେ ଏଭଳି ଏକ ଚିତ୍ର ଦେଖାଇବୁ ଯାହା ଆପଣଙ୍କୁ ଚକିତ କରିବ, କାରଣ ଚୋର ଲୁଟେରାମାନେ ଏମାନେ ସୁନା ଚୋରି କରିବା କଥା ଆପଣ ଶୁଣିଥିବେ କିମ୍ବା ଜାଣିଥିବେ, ହେଲେ ଜନ୍ଦା ସୁନାହାର ଚୋରି କରିବା କେବେ ଜାଣିଛନ୍ତି କି? ଆଜ୍ଞା, ଏଇ ଦେଖୁନାହାନ୍ତି କେମିତି ଜନ୍ଦାମାନେ ଏ ସୁନା ଚେନ୍କୁ ବୋହି ନେଇଯାଉଛନ୍ତି। ତେବେ ୟାକୁ ନେଇ ଏମାନେ କରିବେ କ'ଣ? କେଉଁଠି ବିକିବେ ନା କ'ଣ? ଜନ୍ଦା ତ ମିଠା ଖାଏ, ହେଲେ ଏଥିରେ କ'ଣ କାମ ଏମାନଙ୍କର? ସେ ଯାହା ହେଉ, କିନ୍ତୁ ଜନ୍ଦାମାନେ ସୁନାହାର ଚୋରି କରିବା କ'ଣ ଛୋଟିଆ କଥା କି? ଏହା ଉପରେ ତଦନ୍ତ ବି ହେବ ନା? ଯଦି ଆପଣ ଜନ୍ଦାମାନଙ୍କୁ ଦେଖି ହେୟ ମନ କରୁଛନ୍ତି ତାହେଲେ ଜମା ବି କରନ୍ତୁ ନାହିଁ, କାରଣ ଜନ୍ଦା ବି ଆପଣଙ୍କର ଦାମୀ ଜିନିଷ ଚୋରି କରିପାରେ। ଆଜ୍ଞା, ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି କେହି କେହି ମଜା ନେଉଛନ୍ତି ତ ଆଉ କେହି କେହି ଏକତା ହିଁ ବଳ ବୋଲି କହିଛନ୍ତି।